ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡୋ ଚ୍ୟାନେଲର ପାଣିପାଗ ଅପଡେଟକୁ ଆପଣଙ୍କୁ ସ୍ୱାଗତ। ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ମୌସୁମୀ ସକ୍ରିୟ ହେବାରେ ଲାଗିଛି। ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ଆଗାମୀ 24 ଘଣ୍ଟା ପରେ ବଦଳିଯିବ ପାଣିପାଗର ସ୍ଥିତି। କେମିତି ରହିବ ପାଣିପାଗ, ଆସୁଥିବା ଲଘୁଚାପର ରୂପରେଖ କେମିତି ରହିବ, ଆସନ୍ତୁ ଆଜିର ଅପଡେଟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନିଶ୍ଚୟ ଉପରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ। ୱିଣ୍ଡୋ ଚ୍ୟାନେଲରେ ପ୍ରତିଦିନ ପାଣିପାଗ ଅପଡେଟ ଦେଖନ୍ତୁ। ପ୍ରତିଦିନ ସନ୍ଧ୍ୟାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସୁଛି। କିନ୍ତୁ ଏମିତି କିଛି ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ ବାଦଲ ବାହାରୁଛି, ବର୍ଷା ମଧ୍ୟ ମଝିରେ ମଝିରେ ଅସଡ଼ାଏ ହେଉଛି। କେଉଁ ଜିଲ୍ଲାରେ ହେଉଛି ଆପଣ ଦେଖନ୍ତୁ, ଅନୁଗୁଳ ହେଇଗଲା, ଏପଟେ ଆପଣଙ୍କର ଯେଉଁ ରହୁଛି ଝାରସୁଗୁଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ରହିପାରେ। ଏପଟେ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ମେଘୁଆ ପାଗ ରହିବ। ସାଟେଲାଇଟ୍ ଇମେଜରୁ ଯାହା ଜଣାପଡ଼ୁଛି, ମେଘୁଆ ପାଗ ରହିବ, ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ବିହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ରହିପାରେ। କିନ୍ତୁ ଅଧିକ ବାଦଲ କୋଉଠି ରହିଛି ନା ଉତ୍ତରପ୍ରଦେଶର ଗୟା, ପ୍ରୟାଗରାଜ, ଉତ୍ତରାଖଣ୍ଡ, ଏହିସବୁ ସ୍ଥାନ ମାନଙ୍କରେ ଅଧିକ ବାଦଲ ରହିଛି। କନଭେନସନ ଜୋନ୍ ସୃଷ୍ଟି ହେଉଛି, ଯାହା ସହିତ ବର୍ଷା ହେଉଛି। ଏପଟେ ଦକ୍ଷିଣ ଭାରତରେ ମଧ୍ୟ ବାଦଲ ମାତ୍ରା ଦେଖିବାକୁ ମିଳୁଛି, ଖାସ କରିକି ତାମିଲନାଡୁ, ଏହାର ଆଖପାଖ ଅଞ୍ଚଳରେ। କିନ୍ତୁ ଦକ୍ଷିଣ ପଶ୍ଚିମ ଭାରତରେ ଆଗକୁ ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ବର୍ତ୍ତମାନ ମିଳିଲାଣି। ଏପଟେ ଓଡ଼ିଶାର ପାଣିପାଗକୁ ନେଇକି କିଛି ବଡ଼ ଖବର ରହିଛି। ଏହିସବୁ ଜିଲ୍ଲାମାନଙ୍କରେ ସ୍ଥାନ ବିଶେଷରେ ପ୍ରବଳ ବର୍ଷା ହୋଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ତା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ତା ସହିତ ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା। ଏପଟେ ଉତ୍ତର ଓଡ଼ିଶାରେ ଯେମିତିକି ରହୁଛି ମୟୂରଭଞ୍ଜ, ତା ସହିତ କେଉଁଝର, ଏହିସବୁ ଜିଲ୍ଲାର ସ୍ଥାନ ବିଶେଷରେ ହାଲକାରୁ ମଧ୍ୟମ ଧରଣର ବର୍ଷା, କେତେକ ଅଞ୍ଚଳରେ ପ୍ରବଳ ବର୍ଷା ରହିପାରେ। ବର୍ଷାର ପରିମାଣ ଏହି ସମୟ ମଧ୍ୟରେ 7 ସେଣ୍ଟିମିଟରରୁ ପ୍ରାୟ 15 ସେଣ୍ଟିମିଟର ମଧ୍ୟରେ ବର୍ଷା ଦେଖିବାକୁ ମିଳିପାରେ। ଏବେ ଦେଖିବା କିଛି ବାୟୁ ମାଧ୍ୟମରେ କ'ଣ ରହିଛି ପାଣିପାଗର ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବର୍ତ୍ତମାନ ଜୁଲାଇ ମାସ ପ୍ରାୟ ଅଧା ହେବାକୁ ବସିଲାଣି। ଆଉ କିଛି ଦିନ ଗଲା ପରେ ଜୁଲାଇ ମାସ ଶେଷ ହୋଇଯିବ, ଅଗଷ୍ଟ ମାସ ଆରମ୍ଭ ହୋଇଯିବ। ଏଇଟା ହେଉଛି ପିକ୍ ମୌସୁମୀ ମାସ, ମାନେ ଏହି ସମୟରେ ବର୍ଷା ଟିକେ କମ୍ ରହିଲେ ଚାଷୀକୁଳ ହତାଶ ହୋଇପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି, ଭଲ ବର୍ଷା ହେବ, ଖାସ କରିକି ଓଡ଼ିଶାରେ। ଆମ ରାଜ୍ୟ ଓଡ଼ିଶାରେ ଭଲ ବର୍ଷା ହେବ। କିନ୍ତୁ ଏମିତି କିଛି ଜିଲ୍ଲା ଅଛି, ଯେଉଁ ଜିଲ୍ଲାର ବ୍ଲକ ୱାଇଜ୍ ଯଦି କହିବା, ଗ୍ରାମାଞ୍ଚଳ ୱାଇଜ୍ କହିବା, ବର୍ଷା ହେଉନାହିଁ। ଚାଷୀ ଭାଇମାନଙ୍କର ମଧ୍ୟ ମତ ଆସୁଛି କମେଣ୍ଟ ବକ୍ସରେ, ଆମ ଜିଲ୍ଲାରେ କେବେ ହେବ ବର୍ଷା? ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ ବର୍ଷା ତ ହେଉଛି, କିନ୍ତୁ ପାଣିପାଗ ଯେହେତୁ ପୂର୍ବାନୁମାନ ସାଇନ୍ସ ରହୁଛି, ପ୍ରତି ମୁହୂର୍ତ୍ତ ବଦଳି ଯାଇପାରେ। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ କହିବି ସମ୍ବଲପୁରରେ ବର୍ଷା ହେବ, ସମ୍ବଲପୁରରେ ବର୍ଷା ନ ହୋଇ ବରଗଡ଼ରେ ହେଉଛି। କାରଣ ବର୍ଷା ଦିନ ପାଣିପାଗର ପୂର୍ବାନୁମାନ କେତେବେଳେ ବି ପରିବର୍ତ୍ତନ ହୋଇପାରେ। କିନ୍ତୁ ଯାହା ଜଣାପଡ଼ୁଛି, ଆଗାମୀ ଦିନମାନଙ୍କରେ ଭଲ ବର୍ଷା ଓଡ଼ିଶାରେ ହୋଇପାରେ। ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଜିଲ୍ଲାରେ, ଅନେକ ସ୍ଥାନରେ ବର୍ଷା ହେବ। କାହିଁକି ନା ପୂର୍ବ ବାୟୁ ସକ୍ରିୟ ରହୁଛି, ଉତ୍ତର, କ୍ଷମା କରିବେ, ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ଆସୁଛି, ଯାହା ପାଇଁ କି ବର୍ଷା ହେବ। ତା ସହିତ ମୌସୁମୀର ଯେଉଁ ଟ୍ରଫ୍ ରେଖା ଉତ୍ତରପ୍ରଦେଶରୁ ନେଇକି ସିଧାସଳଖ ଆପଣଙ୍କର ଯେଉଁ ବଙ୍ଗୋପସାଗର ରହିଛି, ସେ ପର୍ଯ୍ୟନ୍ତ ରହିଛି। ଏପଟେ ଜଳବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ଆସୁଛି। ଆପଣ ଦେଖିପାରୁଥିବେ, ଆରବ ସାଗରରୁ ମଧ୍ୟ ବହୁତ ମାତ୍ରାରେ ଆସୁଛି, ଯାହା ପାଇଁ କି ଗୋଟେ ପ୍ରକାର ଭଲ ବର୍ଷା ହୋଇ ରହିପାରେ ଦକ୍ଷିଣ ପଶ୍ଚିମ ଭାରତରେ। ଏପଟେ କିଛି ମଡେଲ ମାନଙ୍କର ଆକଳନ ରହୁଛି, ଦୁଇ ସାଗର, ବଙ୍ଗୋପସାଗର, ଆରବ ସାଗରରେ ସର୍କୁଲେସନ ରହିପାରେ। ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ, ବାତ୍ୟା ରୂପ ପାଖାପାଖି ରହିବ। ମାନେ ବାତ୍ୟା ତ ନେବ ନାହିଁ, କିନ୍ତୁ ଡିପ୍ରେସନ, ଡିପ୍ ଡିପ୍ରେସନ ମଧ୍ୟ ଯାଇପାରେ। ମାନେ ସାଇକ୍ଲୋନ ଜେନେସିସ୍ ସୃଷ୍ଟି ହୋଇପାରେ, କିନ୍ତୁ ବାତ୍ୟା ହେବାର କୌଣସି ଆଶଙ୍କା ନାହିଁ। କେବଳ ଭଲ ବର୍ଷା ହେବ। ଆପଣ ଦେଖନ୍ତୁ, ମିଆଁମାର ଉପକୂଳରେ ଲଗାତାର କନଭେନସନ ଜୋନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଉତ୍ତର ପଶ୍ଚିମ ଦିଗ ଦେଇ ଓଡ଼ିଶା ଆଡ଼କୁ ଆସିବ, ଏହିଭଳି ଆସିବ। ତା ସହିତ ଆରବ ସାଗରରେ ମଧ୍ୟ ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରାୟ ଜୁଲାଇ ଶେଷ ବେଳକୁ ନେଇକି ଅଗଷ୍ଟ 5 ତାରିଖ ମଧ୍ୟରେ ଏହି ସବୁ ଆକ୍ଟିଭିଟି ଦେଖିବାକୁ ମିଳିପାରେ ବୋଲି ଯାହା ବର୍ତ୍ତମାନ ତୀର ଚିହ୍ନ ମାଧ୍ୟମରେ ମୁଁ ଆପଣଙ୍କୁ ଦର୍ଶାଇଛି। କିନ୍ତୁ ଆପଣ କହିବାକୁ ଚାହିଁବି, ଏହି ଅପଡେଟ୍ ଉପରତଳ ହୋଇପାରେ, ପରିବର୍ତ୍ତନ ହୋଇପାରେ। କିନ୍ତୁ କେତେ ପରିବର୍ତ୍ତନ ହେବ, ଆପଣ ପ୍ରତିଦିନ ଚ୍ୟାନେଲ ଦେଖିଲେ ଜାଣିପାରିବେ। ଏବେ ଦେଖିବା ୟୁରୋପର ଯେଉଁ ମଡେଲ ରହିଛି, ECMWF ମଡେଲର ଲଙ୍ଗ ରେଞ୍ଜ ଫୋରକାଷ୍ଟ ଆଗାମୀ 15 ଦିନ। ଆପଣ ଦେଖନ୍ତୁ, ରେଡ୍ କଲର ଯେଉଁ ସର୍କଲ ରହିଛି, ଗୁଜୁରାଟ ଉପରେ ଜଳ ପ୍ରହାର, ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସ୍ଥାନ ବିଶେଷରେ ଅତ୍ୟନ୍ତ ଭାରୀ ବର୍ଷା ହେବ। ସେଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁଜୁରାଟରେ ଆଗାମୀ 15 ଦିନ ମଧ୍ୟରେ ଭଲ ବର୍ଷା ରହିପାରେ। ଏପଟେ ବ୍ଲାକ୍ କଲର ଦୃଶ୍ୟ ଦେଖୁଛନ୍ତି, ଓଡ଼ିଶାରେ ଗୋଟେ ପରେ ଗୋଟେ ଲଘୁଚାପ ଆସିବ। ଓଡ଼ିଶାର ଉତ୍ତର ଭାଗରେ, ପଶ୍ଚିମ ଭାଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ମୋଟାମୋଟି କହିବାକୁ ଗଲେ ଆଗାମୀ ଦିନରେ ଓଡ଼ିଶାରେ ଭଲ ବର୍ଷା ରହିବ, ମୌସୁମୀ ମଧ୍ୟ ସକ୍ରିୟ ରହିବ। ପ୍ରତିଦିନ ପାଣିପାଗ ଖବର ପାଇଁ ୱିଣ୍ଡୋ ଚ୍ୟାନେଲ ସହିତ ଏବେ ହିଁ ଜଡ଼ିତ ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।